ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ମ୍ୟୁନିସିପାଲ ସାତ ନମ୍ବର ୱାର୍ଡରେ ଗଡ଼ ଗ୍ରାମରେ ରବିବାର ପୂର୍ବାହ୍ନ 10:30 ପାଖାପାଖି ସମୟରେ ତିନି ବଖରା ଚାଳଘର କୌଣସି କାରଣରୁ ନିଆଁ ଲାଗି ଧ୍ୱଂସ ହୋଇଯାଇଛି। ଘରର ସମସ୍ତ ଆସବାବପତ୍ର, ଟିଭି, ଖଟ, ପଲଙ୍କ, ଲୁଗାପଟା, ଚାଉଳ, ରୋଷେଇ ସାମଗ୍ରୀ ସବୁକିଛି ଜଳି ଛାରଖାର ହୋଇଯାଇଛି। ସୂଚନା ଯୋଗେ ଯେ ଡିଏନ୍ଏ ପରିବାରର ଲୋକେ ସକାଳୁ ରୋଷେଇ ସାରି କିଏ ନଦୀକୁ ଗାଧୋଇବାକୁ ଯାଇଥିଲା ତ କିଏ କାମକୁ ବାହାରି ଯାଇଥିଲା। 10:30 ପାଖାପାଖି ସମୟରେ ଘରେ ନିଆଁର ଧୂଆଁ ଦେଖି ଗାଁ ଲୋକେ ଦମକଳ ବାହିନୀକୁ ଓ ତହସିଲ ଓ ଘର ଲୋକଙ୍କୁ ଖବର ଦେଇଥିଲେ। ସେମାନେ ପହଞ୍ଚିବା ବେଳକୁ ଅଧିକାଂଶ ଧ୍ୱଂସ ହୋଇଯାଇଥିଲା। ନିଆଁକୁ ଆୟତ୍ତ କରିବା ପାଇଁ 4 ଘଣ୍ଟା ସମୟ ଲାଗିଥିଲା। ଘର ଲୋକଙ୍କର କାନ୍ଦ ବୋବାଳିରେ ଏକ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ପରେ ତହସିଲ ପକ୍ଷରୁ ବେସାହାରା ଅଗ୍ନି ବିପନ୍ନ ଲୋକଙ୍କୁ ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍କୁଲରେ ଥଇଥାନ କରାଯିବା ସହ ଶୁଖିଲା ଖାଦ୍ୟ ଦିଆଯାଇଥିଲା। ପ୍ରଶାସନ ପକ୍ଷରୁ ଅନ୍ୟାନ୍ୟ ସୁବିଧା ଅସୁବିଧା ବୁଝାଯିବ ବୋଲି ତହସିଲଦାର ଯୋଗରଞ୍ଜନ ନାୟକ ନିର୍ଦ୍ଦେଶ ଦେଇଛନ୍ତି। ଅଗ୍ନି ବିପନ୍ନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମ୍ୟାବ ଟିଭି।